ନକାମୀ ଭାଣ୍ଡାମୀ ଓ ବିଶ୍ୱାସଘାତକତାଙ୍କ ରାଜନୀତି ହେବ ଶେଷ। ଭାଇଚାରା ଏବଂ ସେବା ରାଜନୀତିର ପ୍ରତିଷ୍ଠା ପାଇଁ ହେବ କ୍ରାନ୍ତି, ଏଭଳି ନାରା ଦେଇ ପରିବର୍ତ୍ତନ ଯାତ୍ରାରେ ବାହାରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ଦଳର ଟାଣୁଆ ନେତା ବଳଦେବ ପ୍ରସାଦ ବେଦବାକ। ଆଜି ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରିଛନ୍ତି ଏହି ପଦଯାତ୍ରା ଶ୍ରୀ ବେଦବାକ। ଏହି ପଞ୍ଚାୟତର କନ୍ଦମୁଣ୍ଡାରୁ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ସେ ତାଙ୍କ ସମର୍ଥକଙ୍କ ସହିତ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଉପର ମହଲରୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ବଢ଼ି ଚାଲିଛି ମହାଦୁର୍ନୀତି, ଠକାମୀ ଓ ଭ୍ରଷ୍ଟାଚାର। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବିଜୁଳି, ଗମନାଗମନ, ଦାଦନ ସମସ୍ୟା ଭଳି ବିଭିନ୍ନ କ୍ଷେତ୍ରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁନ୍ନତ ଗରିବ ଲୋକମାନେ ଭଣ୍ଡ ନେତାମାନଙ୍କ ଦ୍ୱାରା ଶୋଷିତ ହେଉଥିବା କହିଛନ୍ତି ଶ୍ରୀ ବେଦବାକ। ଶେଷରେ ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ପରିବର୍ତ୍ତନ ତଥା ସ୍ୱାର୍ଥପର ରାଜନୀତିକୁ ଶେଷ କରି ସେବାମୂଳକ ରାଜନୀତି ପ୍ରତିଷ୍ଠା କରିବା ଏହି ପରିବର୍ତ୍ତନ ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ବଳଦେବ ପ୍ରସାଦ ବେଦବାକ। ଆଜି ଏହି ପଦଯାତ୍ରା ସଜବାହାଲ, ଫଟାମୁଣ୍ଡା ଓ ଇଚ୍ଛାପୁର ଗ୍ରାମମାନଙ୍କରେ ପହଞ୍ଚିଥିଲା। ଏଥିରେ ବରିଷ୍ଠ ବିଜେପି ନେତା ରଥ ସାହୁ, ସୁରେଶ ମିଶ୍ର, ବ୍ୟାସଦେବ ମିଶ୍ର, ଦେବରାଜ ସାହୁ, ଭୋଜରାଜ ସାହୁ, ରାମ ସାହୁ, ରାକେଶ ଷଡ଼ଙ୍ଗୀ, ଜଜତି ମିଶ୍ର, କିରଟି କଲତା ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।